ଗୁଗି କ'ଣ କରୁଛୁ? କ'ଣ ଏଗୁଡ଼ା ସବୁ ନା ପଇସା ଦିଆହେଇକି ଆସିଛି ତାକୁ ନେଇଯିବା ବ୍ୟାଗ୍ରେ ପୁରେଇକି ବୁଝିଲ ରଖିଦିଏ। लेकिन ये साला कर क्या रहा है यहाँ पे? ଆରେ ନିଖ ମୁଁ ସବୁ ଯାକ ଖାଇ ଦେଇଥିଲି, ମୋ ପେଟ ଫୁଲ୍ ଅଛି। ଆଉ ଏଗୁଡ଼ା ଯେଉଁ ବନ୍ଦେ ଭାରତରେ ଦେଇଛନ୍ତି ଏଗୁଡ଼ା କ'ଣ ତାଙ୍କୁ ଦେଇଦେବି ନା ମୁଁ ଫୋପାଡ଼ି ଦେଇ ପଳେଇ ମୁଁ ବ୍ୟାଗ୍ରେ ଭର୍ତ୍ତି କରି ନେଇଯାଉଛି ବୁଝିଲ। ତମଟା ବି ନେଇଯାଇଛି ଆଉ କ'ଣ ମୁଁ ମାଗଣାରେ ଯିବି ନା କ'ଣ? ବନ୍ଦେ ଭାରତରେ ପଇସା ଦେବି ସେଥିପାଇଁ ବ୍ୟାଗ୍ ପୁରା ଫୁଲ୍ କରିଦେଇଛି। ଆଉ କେହି କିଛି ଭାବିବା ନାହିଁ କି କେହି କିଛି କହିବା ନାହିଁ। ଆମ ବ୍ୟାଗ୍ରେ ହାତ ମାରନା ବୁଝିଲ, ହାତ ମାରନା। ମୋ ବ୍ୟାଗ୍ରେ କାଇଁ ହାତ ମାରୁଛ ମୋ ହାତ ମାରୁଛ? ଦେଖ କ'ଣ ସବୁ ପୁରେଇଛି ଏଇଟା ମାନେ କ'ଣ ଏମିତି ଅଭଦ୍ର କାମ ସବୁ ଏମିତି ସବୁ କରନ୍ତି। କ'ଣ ପଇସା ଦିଆହେଇଛି ଟ୍ରେନଟାକୁ ପୁରେଇକି ନେଇଯାଉନା। ଗୋଟେ କାମ କରୁନୁ, ପଇସା ତ ଦେଇଛୁ, ଟ୍ରେନଟାକୁ ବ୍ୟାଗ୍ରେ ପୁରେଇ ନେଇଯାଉନୁ। ଖାଲି ଖାଇବା ଟ୍ରେନ ଘରେ ବସିକି ଖାଉଥିବ ଆଉ। ଏମିତି କେମିତି ଲୋକ ପକେଇ ଯାଏ କୋଉଠି ଗୋଟେ ଆଇଛ କେଜାଣି ତମ ସବୁ। ଆକୁ ନେଇକି ଆସିଲେ ଏମିତି ଅବସ୍ଥା ହେବାକୁ ପଡ଼ିବ ବୁଝିଲୁ।